ମହାନ୍ତ ଚାଳିଶା ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁଟ ସୁଧାରି ଘର ଲୋକ ଘର ସହିତ ଏହାକୁ ଚାହିଁବେ ସୁମିର ମନୋମାର ମହି ଘରୁ ସେ ବିକାର ଜେ ହନୁମାନ ଜାଗର ରାମ ଧାମ ପୁତ୍ର ନାମ ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି ସଙ୍ଗୀ କଞ୍ଚନ ବରଣ ବିରାଜ ସୁମେଶା କାନ କୁଣ୍ଡଳ କୁଞ୍ଚିତ କେଶା ହାତ ମଞ୍ଜୁ ଧ୍ୱଜା ବିରାଜ ଗାଁ ମଞ୍ଜୁ ଜନୁ ସାହାଯ୍ୟ ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାବାନ ବିଭୂତି ଚତୁର ରାମ କାଜ ଗରିବ ପାତୁର ବହୁ ଚରିତ୍ର ଶ୍ରୀକର ଶ୍ରୀରାମ ଯେଉଁ ସତ ବାର ପାଠ କରି କହୁଛୁ ବନ୍ଦୀ ମହାଶିବ ହୋଇ ଜୟ ହନୁମାନ ଚାଳିଶା ବସିକି ସାହାଯ୍ୟ କହୁଛି ସାର୍।